ପିଲାମାନେ ବୋଧେ ଶୋଇ ପଡ଼ିବେଣି, କାରଣ କାଲି ସ୍କୁଲ ନାହିଁ, ଆରାମରେ ଶୋଇଥିବେ। ହଉ, ମୁଁ ବି ଯାଉଛି ଶୋଇବି, କାରଣ ମୋ ଘଣ୍ଟାରେ ଏବେ ରାତି 10:40 ହେଲାଣି। ଆଗ କାଳରେ ରେଡ଼ିଓରେ କହୁନଥିଲେ, ଏବେ ଷ୍ଟୁଡ଼ିଓ ଘଣ୍ଟାରେ 7ଟା ବାଜିଛି। ସେମିତି ନାନା ବାୟା ଘଣ୍ଟାରେ 10:40 ହେଲାଣି। କେତେବେଳେ 12 ବାଜିଯିବ, ନାନା ବାୟା ଚାଲିଯିବ। ଏଇ ତାରେ କୁନା ମୁନି, କୁନା କୁନି ରୁନି, ତମେ ମାନେ ରାତି 10:40 ହେଲାଣି ଶୋଇନ? ଓହୋ, ଏକାଠି ଆସିବ ବୋଲି ସମସ୍ତେ ଅପେକ୍ଷା କରିଥିଲ। ଏକାଠି, ଏକତା। ହଉ ପିଲାମାନେ ଆସ, ଆଜି ସଅଳ ତମକୁ ଏଇ ଏକତା ଉପରେ ଗୋଟାଏ ଗଳ୍ପ କହିଦେବି। ଗଳ୍ପ ପିଲାମାନେ, କିଛି କଥା ମନରୁ ବାନ୍ଧିବି, ଆଉ ଏଇ ମୋ ଭଙ୍ଗା ଦଦରା କଣ୍ଠରେ 2-4 ଝାଡ଼ି ଗାଇବି ଦେବି। ଆସ ଶୁଣିବା, ଆଉ ଲେଟ୍ ବିଳମ୍ବ କରିବାନି। ଗୋଟେ ଅଗନା ଅଗନି ବନ ଥିଲା। ଦିନ ବେଳେ ବି ସୂର୍ଯ୍ୟ କିରଣ ପଡୁନଥିଲା। ଚାରିଆଡେ ଘୋର ଅନ୍ଧକାର। ହିଂସ ଜନ୍ତୁ ଜାନୁଆର ସର୍ପ ସରୀସୃପରେ ଜଙ୍ଗଲଟା ଭରପୁର। ସେଇ ଜଙ୍ଗଲରେ ବିରାଟ ବଡ଼ ବରଗଛ ଥିଲା। ବରଗଛ ଥିଲା ପିଲାମାନେ। ସେଇଠି ନାନା ଜାତି ପ୍ରଜାତିର ଚଢ଼େଇ ମାନେ ରହୁଥିଲେ। ଆଉ ଖୁବ ସୁନ୍ଦର ଘୁଟୁରୁଘୁ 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 ପାରା, ଯାହାକୁ ଆମେ ମାନେ କହୁ ଶାନ୍ତିର ଦୂତ, ଶାନ୍ତିର କପୋତ। ଏବେ ତମେ ମାନେ କହୁଛ ଡୋଭ୍, ହ୍ୱାଇଟ୍ ଡୋଭ୍। ସେଇ ପାରା ମାନେ ସବୁ ଥିଲେ। ହେଲେ ବାପା ଆଉ ମା ମାନେ ଘଟଣା କ୍ରମେ ସେଇ ପାରାମାନଙ୍କର ଧୀରେ ଧୀରେ ନିଜ ଭିତରେ ଆଉ ପଡ଼ିଲାନି। କିନ୍ତୁ କ'ଣ କରିବେ, ଖାଦ୍ୟ ଅନ୍ୱେଷଣ ତ ଯିବେ ନା। ସେମାନଙ୍କର ଏକତାର ଅଭାବ ସୁଯୋଗ ଦେଖି ସେଇ ଜଙ୍ଗଲକୁ ନିତି ଆସୁଥିବା ଗୋଟାଏ ଶିକାରୀ ଚିନ୍ତା କଲା, ଏ ପାରାମାନଙ୍କୁ ଧରିନେଲେ ଆଉ ଆଙ୍କୁ ବିକିଦେଲେ, ମାନେ ତ ସୁନ୍ଦରିଆ ସୁନ୍ଦରିଆ ଧଳା ପାରା ହେଇଛନ୍ତି, ବହୁତ ଟଙ୍କା ଅର୍ଜନ କରିବି। ସେତେବେଳେ ବାପା କଉଡ଼ି ଥିଲା, କଉଡ଼ି ଅର୍ଜନ କରିବି। ଦିନେ କ'ଣ କଲା, ଚାଲାକି କରି ଜଙ୍ଗଲର ଗୋଟାଏ ଖୋଲା ଜାଗାରେ ବିଭିନ୍ନ ପ୍ରକାରର ପାରାମାନେ ଭଲ ପାଉଥିବା ଶସ୍ୟ ସବୁ ପକେଇଦେଲା। ପାରାମାନେ ଆସିଲେ, ଖାଇଲେ। ନିତି ଏମିତି 2-4 ଦିନ ଗଲା ପରେ ପାରାମାନଙ୍କର ଅଭ୍ୟାସ ହେଇଗଲା। ପାରାମାନେ ଠିକ ସମୟରେ ଆସନ୍ତି, ଖାଆନ୍ତି ଆଉ ଯାଆନ୍ତି। ଦିନେ ସେ ଦୁଷ୍ଟ ଶିକାରୀ କ'ଣ କଲା, ବଡ଼ ଜାଲ ବିଛେଇ ଦେଲା, ଆଉ ତାରି ଉପରେ ବିଭିନ୍ନ ପ୍ରକାରର ପାରାମାନେ ଖାଉଥିବା ଖାଦ୍ୟ ଶସ୍ୟ ସବୁ ପକେଇଦେଲା। ପାରାମାନେ ଖାଦ୍ୟ ଲୋଭରେ ଆସି ଯେତେବେଳେ ଖାଦ୍ୟ ଖୁଣ୍ଟି ଖୁଣ୍ଟି ଖାଇବାକୁ ଲାଗିଲେ, ସମସ୍ତେ ଜାଲରେ ପଡ଼ିଗଲେ। ଏତେ ସବୁ ପାରାକୁ ଜାଲରେ ଦେଖି ଶିକାରୀ ବହୁତ ଖୁସି ହେଇଗଲା, ଆଉ କହିଲା, ଯାହା ହଉ, ଢେର ଦିନ ପାଇଁ ପଇସା ମୋର ହେଇଗଲା। ଏବେ ମୁଁ ଶାନ୍ତିରେ ଆରାମରେ ବସି 2-4 ବର୍ଷ ଖାଇଦେବି। ପାରାମାନେ ଜାଲରେ ପଡ଼ି ଛଟପଟ ହବାକୁ ଲାଗିଲେ। ହେଲେ ମୁକୁଳିବାର ଉପାୟ ପାଇଲେନି, କାରଣ ସେମାନେ ବନ୍ଧନରେ ବାନ୍ଧି ହେଇ ସାରିଥିଲେ। ସେଇ ପାରାମାନଙ୍କ ଭିତରେ ଗୋଟେ ବୁଦ୍ଧିଆ ଆଉ ବୁଢ଼ା, ଏଇ ତମ ନାନା ବାୟା ପରିଆ, ଯିଏ ଯିବାକୁ ବସିଲାଣି, ସିଏ ଥିଲା। କହିଲା, ପିଲାମାନେ ନିଜ ନିଜ ଭିତରେ ରାଗ ଛାଡ଼ିଲେ ମୁଁ ତମକୁ ଗୋଟାଏ ମୁକ୍ତିର ବାଟ ବତେଇ ଦେବି। ପାରାମାନେ ନିରୁପାୟ ଥିଲେ। ପରସ୍ପର ଭିତରେ କଳହ କରି ଦୂରେଇ ଯାଇଥିବା ପାରାମାନେ ଏଇ ବିପଦ ବେଳେ ଦେଖିଲେ ଜୀବନ ମରଣର ଆସନ୍ନ,
କାରଣ ଶିକାରୀ ହାତରେ ଜୀବନ ଯିବାଟା ଥୟ। ତେଣୁ ସମସ୍ତେ ଏକ ସମସ୍ତରେ କହି ଉଠିଲେ, ହଁ ହଁ ତମେ ଯାହା କହିବ ଆମେ କରିବୁ। ବୁଢ଼ା ପାରା କହିଲା, କିଛି ନାହିଁ, ଚାଲ ସମସ୍ତେ ଏକାଠି ଗୋଟାଏ ହୋସରେ ଉଡ଼ିଯିବା। ଦେଖିବ ଆମେ ସମସ୍ତେ ଉଡ଼ିଗଲେ ଜାଲଟି ଆପେ ଆପେ ଆମ ସହିତ ଉଡ଼ିଯିବ ଏବଂ ତାପରେ ଆମେ ଧୀରେ କରି ଉପାୟ କରି ଜାଲରୁ ଖସିଯିବା। ଏହା କହିକି 1 2 3 କହି ସବୁ ଯାକ ପାରାମାନେ ଏକାଠି ଉଡ଼ିଗଲେ। ଏକାଠି ରହିଲେ, ଏକାଠି ଚଳିଲେ, ବିପଦ ପଡ଼ିବନି। ଉଡ଼ିଗଲେ ପାରା, ଦେଲେ ନାହିଁ ଧରା, ଚାହିଁଥିଲା ସେ ଶିକାରୀ। ଏକାଠି ରହିଲେ, ଏକାଠି ଚଳିଲେ, ବିପଦ ଯିବ ଦୂରେଇ, ବିପଦ ଯିବ ଦୂରେଇ। ପିଲାମାନେ ଏ କଥାରୁ କ'ଣ ବୁଝିଲ? ଏ କଥା ହିଁ ବଡ଼। ହଉ ମୋ କଥାଟି ସଇଲା। ଫୁଲ ଗଛଟି ମରିଲା। ଫୁଲ ଗଛ କାହିଁକି ମଲୁ କହିଲା? କ'ଣ କହିଲା? ଆର ଥରକୁ ଶୁଣିବା। ଶୁଭରାତ୍ରି, ଗୁଡ୍ ନାଇଟ୍।